ଏଠି କିଛି ନିଶ୍ଚିନ୍ତ ଭାବରେ ଆମର ଏଇ ଯୁବଗୋଷ୍ଠୀ ଏଭଳି ଭାବରେ କରିଛନ୍ତି। ଦେଖନ୍ତୁ, ଏଠାରେ ନିଶ୍ଚୟ କାଲି ଗୋଟିଏ ବାର୍ଥଡେ ପାର୍ଟି ମନାଯାଇଛି, ଯାହା ଆମେ ଅନୁମାନ କରୁଛୁ। ଏଇ ଜିମ୍ ସେଣ୍ଟର ମଧୁବନ ଖେଳ ପଡ଼ିଆ ଠାରେ କିପରି ଗୋଟିଏ ଡଷ୍ଟବିନ୍ ପରିଣତ ହେଇଛି। ଦେଖନ୍ତୁ, ବିୟର ବୋଟଲ, ଯିଏ ଯେଉଁ ବ୍ରାଣ୍ଡ ପିଇବା କଥା, ମଦ ବୋଟଲ, ପାଣି ବୋଟଲ ଏବଂ ବିରିୟାନୀ ଖିଆଯାଇଛି। ଏବଂ ଏଠି ଲୋକମାନେ ସୁସ୍ଥ ପରିବେଶ ପାଇଁ ମଧୁବନ ଖେଳ ପଡ଼ିଆକୁ ସକାଳୁ ଚାଲିବାକୁ ଆସୁଛନ୍ତି। ଦେଖନ୍ତୁ, ଏ ଜିମ୍ ସେଣ୍ଟର ମୂଳରେ କିଭଳି ଭାବରେ ମଦ ବୋଟଲ, ପ୍ଲାଷ୍ଟିକ୍ ଜରି, ଏଠି ଖାଇଥିବା ପତ୍ର ଏମିତି ପଡ଼ିଛି। ଦେଖନ୍ତୁ, ଆମର ଭାଇମାନେ ଯେଉଁମାନେ ସକାଳୁ ନୀତି ଚାଲିବାକୁ ଆସନ୍ତି, ଦେଖନ୍ତୁ, ଚାରିପଟେ ମଦ ବୋଟଲ ଏବଂ ପଡ଼ିଛି। ଏଠି ପତ୍ର ବି, ଖାଲି ପତ୍ର କିଛି ଛାଡ଼ିକି ଯାଇଛନ୍ତି। ଦେଖନ୍ତୁ, ଏଇଭଳି ଭାବରେ ଯଦି ଗୋଟେ ପରିବେଶ ଆମକୁ ପାରାଦ୍ୱୀପରେ ମିଳିବ, ଯଦି ଆମେ ନିଜେ ସଚେତନ ହେବାନି। ଆମ ସମସ୍ତଙ୍କର ଦାୟିତ୍ୱ କେମିତି ଆମେ ଗୋଟିଏ ସୁନ୍ଦର ପରିବେଶ ସୃଷ୍ଟି କରିବା ବା ସୁନ୍ଦର ପରିବେଶରେ ସକାଳୁ ଚାଲିବା। ଏଇଟା ସକାଳୁ ଚାଲିବାକୁ ଆସିଲା ବେଳକୁ ନାକ ବି ଦୁର୍ଗନ୍ଧମୟ ହେଉଛି। ଏପରି ପରିବେଶରେ କେହି ଚାଲିବାକୁ ସକାଳୁ ଆଗ୍ରହ ପ୍ରକାଶ କରିବେନି, ଯଦି ଏଇଭଳି ଆମକୁ ପରିବେଶ ମିଳିବ। ଏଣୁ ପ୍ରଶାସନକୁ ଅନୁରୋଧ, ଜନସାଧାରଣଙ୍କୁ ଅନୁରୋଧ, ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଜନସାଧାରଣ ବା ଆମେମାନେ ସଚେତନ ହେବା, କିଭଳି ଏକ ସୁନ୍ଦର ଏବଂ ସୁସ୍ଥ ପରିବେଶ ଗଠନ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।